ତମେ କୁଆଡ଼େ ଯାଉଛ? କୋଉ କାମ? ଅଫିସ୍ ଯାଉଛ? ଦିଲ୍ଲୀ ନା? ଆମେ ଆକ୍ଚୁଆଲି ଆସିକିନା ନଇଡ଼ାରେ ରହୁଛୁ ନା, ଏବେ ଦିଲ୍ଲୀ ଅଫିସ୍ ଯିବାକୁ ପଡ଼ୁଛି। କ'ଣ ଖୋଜୁଛ? ଜଲ୍ଦି ଆମର ନଇଡ଼ା ଅଫିସ୍ ହେଇଯିବ। ହଁ, ନଇଡ଼ାରେ ବି ଆମର ଅଫିସ୍ ହେଇଯିବ ଜଲ୍ଦି। ଏବେ ଜୁସ୍ ପିଇକିନା ଗଲେ, ଏଇଟା ମୋ ପାଇଁ ଜୁସ୍, ଆଉ ଏଇଟା ମୁଁ ଆପେଲ୍ ଆଉ ଗାଜର ଆଉ କ'ଣ ସେଇଟା ବିଟ୍ ତାକୁ ମିଶେଇକିନା ଜୁସ୍ ବନେଇକିନା ତାଙ୍କୁ ଦେଲି, ଆଉ ଏତିକି ବଞ୍ଚିଲା ମୁଁ ପିଇବି, କଦଳୀ ଗୋଟେ ଖାଇବି। ଆଉ ସିଏ ବି ସେଇଆ ଫଳ ଖାଇଲେ, ଆଉ ତରଭୁଜ ଫରଭୁଜ ଥିଲା ସବୁ ଖାଇଲେ, ଆଉ ଏଇଟା ପିଇକିନା ଗଲେ। କହିଲେ ଆଜି ରୋଷେଇ ଅଳ୍ପ ଅଳ୍ପ, ତ ଆଜି ରୋଷେଇ କ'ଣ ଅଳ୍ପ ଅଳ୍ପ କରି ମାଆ ଝିଅ ଖାଇଦେବ, ମୁଁ ଆଜି ଲେଟ୍ରେ ଆସିବି, ଆଉ ଲେଟ୍ରେ ଆସିବି ତ ମୁଁ ତାକୁ ପଚାରିଲି, ମୁଁ କହିଲି ତମେ ଯଦି ଆସିବ ତା କୁହ ତାହେଲେ ମୁଁ ବେଶିକିନା ରୋଷେଇ କରିବି ଆଉ ଭଲ ରୋଷେଇ କରିବି, ଆଉ ଯଦି ତମେ ଡେରିରେ ଆସିବ ତାହେଲେ ମୁଁ ତାର ଏତେ ଆଇଟମ୍ କାଇଁ କରିବି ଏକୁଟିଆ ଖାଇବା ପାଇଁ। କହିଲେ କି ହଉ ନା କରିବୁନି। ରିଚାକୁ ଆଜି ପୁରା ଶୋଇବାକୁ ମୁଁ ଟାଇମ୍ ଦେଇଛି, ମୁଁ କହିଲି ଆଜି ଶୋ କେତେ ଶୋଇବୁ, ଦେଖନ୍ତୁ ସେଠି ଶୋଇଥିଲା, ସେ ଗୋଡ଼ ହାତ ସବୁ ଏଠି ତକିଆ ଖୋଳ ବାହାର କରି ସବୁ, ଆଉ ଏଇ ମାନେ ଇଏ ପାଇଁ ଏ ଘରଟା ଏତେ ଲାଇଟ୍ ହେଇଯାଉଛି ମାନେ ପୁରା ଜଣାପଡ଼ୁନି। ସିଏ ତ ପଳେଇଲେ, ମୁଁ ଏବେ ଝିଅ ଶୋଇଛି, ଏବେ ମୋର ଟିକେ ଏପଟେ ଚା ବସେଇଛି, ରୁଟି ବାସି ରୁଟି ଦୁଇଟା ଅଛି ତାକୁ ଖାଇବି, ଆଉ ଏଇଟା ମୁଁ ଆକ୍ଚୁଆଲି କଷ୍ଟାର୍ଡ଼ କାଲି ରାତିରେ ଆଣିଥିଲି କିଣିକି ନା, କିନ୍ତୁ ଝିଅ ପାଇଁ ବନେଇ ବୋଲି ତା'ର ଭାରି ପସନ୍ଦ ଏଇଟା। ଆଉ ଫଳ ସେମିତିରେ ସେ ଜମା ଖାଉନି, କଷ୍ଟାର୍ଡ଼ ବନେଇଦେଲେ କାଳେ ତା ଉପରେ ପକେଇଦେଲେ ଖାଇବ, ସେଥିପାଇଁ ମୁଁ ତା ପାଇଁ ଯାଇକିନା କାଲି ରାତିରେ ଯାଇଥିଲି କ୍ଷୀର ଆଣିବାକୁ, ସେଇଠୁ କଷ୍ଟାର୍ଡ଼ ନେଇକି ଆସିଥିଲି, ତା ପାଇଁ ବନଉଛି। ତ କଷ୍ଟାର୍ଡ଼ ହେଇକିନା ଆମର ରେଡ଼ି ହେଇଗଲା, ଏବେ ତାକୁ ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା କରିବାକୁ ଛାଡ଼ିଦେବା, ଚା ହେଇକିନା ରେଡ଼ି ହେଇଗଲା। ଗୋଟେ କୋରିଅର ଏବେ ଆସିକି ପହଞ୍ଚିଲା ମୁକ୍ତି କଲେକ୍ସନରୁ, ତ ଦେଖିବା ଆଧିଅରେ କ'ଣ ଅଛି କ'ଣ ନାହିଁ। ଦେଖାଉଛି ଶାଢ଼ୀଟା ଆପଣମାନଙ୍କୁ, ନେଭି ବ୍ଲୁରେ ରେଡ଼୍ ବର୍ଡ଼ର ବାଲା ଶାଢ଼ୀ ଆସିଛି, ତ ବହୁତ ସୁନ୍ଦର ହେଇଛି, ହାତୀ ବସିଛି, ତ ଏଇଟା ମୁଁ ମଗେଇଛି ଶାଢ଼ୀଟା, ନେଭି ବ୍ଲୁରେ ରେଡ଼୍ ବର୍ଡ଼ର ବାଲା ଶାଢ଼ୀ ଆସିଛି, ଏମିତି ପୁରା ହାତୀ ବସିଛି, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଆଉ ଏଇଟା ମୁକ୍ତି କଲେକ୍ସନ, ତାଙ୍କ ଆଇଡ଼ି ମୁଁ ଏ ସାଇଟ୍ରେ ମେନ୍ସନ୍ କରିଦେଉଛି, ତାଙ୍କ ଫୋନ୍ ନମ୍ବର ବି ଦେଇଦେଉଛି। ଆଞ୍ଚଳଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏ ଆଞ୍ଚଳଟା ବ୍ଲାଉଜ୍ ପିସ୍ ଏମିତି ରେଡ଼୍ ଆସିବ, ରେଡ଼୍ରେ ଏମିତି ବର୍ଡ଼ର ଆସିବ, ଆମର ଏଇଭଳିଆ ବର୍ଡ଼ର ଆସିବ ରେଡ଼୍ରେ ବ୍ଲାଉଜ୍ ପିସ୍ଟା, ମୁଁ ଆଉ ଖୋଲିନି ଆଞ୍ଚଳଟା। ଏବେ ଏବେ ଜଣେ କମେଣ୍ଟ କଲେ କି କେମିତି କରିଛ ଏଇଟାକୁ, ମୁଁ ଏଇଟା ଥଣ୍ଡା ତ ହେଇଗଲାଣି, ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ ଆକ୍ଚୁଆଲି ଥଣ୍ଡା କ୍ଷୀର, ଆଉ ଥଣ୍ଡା କ୍ଷୀର ମାନେ ଗରମ କ୍ଷୀର ନୁହେଁ, ଥଣ୍ଡା କ୍ଷୀରରେ ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର୍କୁ ଆଗ ଗୋଳେଇ ଦେଲି ଭଲସେ, ତାପରେ ଗ୍ୟାସ୍ ଉପରେ ବସେଇକିନା ଆକୁ ଧୀରେ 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 କଲି, ତାପରେ ଏଇଟା ଗାଢ଼ା ହେଇଗଲା। ଆଉ ଆପଣ ତ ଆଜି ମୋର ହେଉଛି ବାଇଗଣ ପୋଡ଼ା ଆଉ ଭାତ ରାନ୍ଧିଛି, ଆଜି ପୁରା ବଢ଼ିଆ ପାଗ ହେଇଛି, ପୁରା ବଢ଼ିଆ। ଆଜି ମମତା ଆସିକିନା ପହଞ୍ଚିଗଲା, ମମତା ଡାର୍ଲିଂ, ବହୁତ ଦିନ ପରେ ଆପଣମାନେ ଦେଖିଥିବେ ମମତା ଡାର୍ଲିଂକୁ, ଆସ ମମତା ଡାର୍ଲିଂ ଆସ, ବହୁତ ଆମେ ଦୁଇ ଜଣ ଏଠି ମମତା ଆସିଲା ପରେ ଗୋଟେ ବେଡ଼ସିଟ୍ ଜରି ଭିତରେ ଏମିତି ପ୍ୟାକ୍ ହେଇଛି, ତାକୁ ଆମେ ଦୁଇ ଜଣ ମିଶିକି ବି ବାହାର କରିପାରୁନୁ, ହସି ହସି ମୋ ପେଟ ଦରଜ, କାରଣ ସେଇଟା ବାହାରୁନି, ଜମା ବାହାରୁନି, ଲାଷ୍ଟକୁ ସେ ଜରିକୁ ଫାଡ଼ିକି ନା ସେ ବେଡ଼ସିଟ୍କୁ କାଢ଼ିଲୁ, ଜମା ବାହାରୁନଥିଲା ଆଉ କ'ଣ କରିବୁ, ସେଠାରୁ କାଢ଼ିଲୁ ତାକୁ, ସେଠାରୁ ମମତା କଲା ସେଟା ବେଡ଼ସିଟ୍ଟାକୁ ଚାଲ ଫାଡ଼ିକି ଦେଇକି ସେ ଜରିକୁ କାଢ଼ିବା, କ'ଣ କେମିତି ପ୍ୟାକ୍ ହେଇଛି ପୁରା ଟାଇଟ୍। ତ ଏଠି ଆମେ ଦୁଇ ଜଣ ଏମିତି ମସ୍ତି କରୁଛୁ, ଦେଖନ୍ତୁ ଏଇ ଚୋକର୍ଟା ମୁଁ ଅର୍ଡ଼ର କରିଛି ଅର୍ପିତା ଫ୍ୟାସନ୍ରୁ, ଆଉ ଏଇଟା ମୁଁ ଦେଖନ୍ତୁ ଆଜି ପିନ୍ଧିକିନା ଇନଷ୍ଟାଗ୍ରାମରେ ଭିଡ଼ିଓ ବି ପକେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାଙ୍କ ଆଇଡ଼ି ଏଇଠି ମେନ୍ସନ୍ କରିଦେଉଛି। ଦେଶୀ ଚିକେନ୍ ଆସିଯାଇଛି, ମମତା ତାକୁ ଏଇନା ଧୋଉଛି, ମମତାର ମୋର ମିଶିକି ତରକାରୀ କରିବା, ଆଉ ଆଜି ଆମେ ଭାଉଜର ମୋର ମିଶିକି ଦେଶୀ ଚିକେନ୍ ତରକାରୀ, ଆଉ ତରକାରୀ କରିସାରି କୁଆଡ଼େ ଯିବା କ'ଣ କରିବା, ଆପଣମାନଙ୍କୁ ସବୁ ଦେଖେଇବି, ଆଉ ତରକାରୀ କଲାବେଳେ ବି ଦେଖେଇବି। ଚିକେନ୍ ହେଇକି ରେଡ଼ି ହେଇଛି, ଦେଖିବା କେମିତି ହେଇଛି, ଆଜି ଆମେ ଦେଶୀ ଚିକେନ୍, ତ ମଟନ୍ ଲାଳ ବାହାରିଲାଣି ମୋର, ଦେଖି ମଟନ୍ ଭଳିଆ ଦେଶୀର ପୁରା ମିଳିଲା ଚିକେନ୍ଟା, ଆଉ ସେଠି ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହବ ଆଉ ସେଥିରେ ଭାତ ଅଛି, ଯିଏ ଯାହା ଖାଇବେ ଖାଇବେ ଆଉ, ନା କ'ଣ ହଁ ଦେଉଛି ଗରମ ମସଲା
गरम मसला सब जगह पकई दूना। गरम मसला पड़गला एमर रिचा से खाइब बोली पूरा रेडी बस ना मुझे कौन कहूँ मुझे खाइबी रुटी परिचा ए खाऊ रिचा खाई आम दसटा साढ़े दस टाइम मुवि टिकेट आम जीव रिचा कमती बढ़िया चल तमें आज रोसे कर मैंने तमें खुआब खाना खिलाओ बेबी चलो हमको खाना खिलाओ हमको खाना खिलाओ चलो खाइबो चलो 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 मामा तू कौन पूरा प्लेट सफा कर कंटा सांगरे नहीं सालुणी ना एटा कंटा प्रेशर कुकर सांगरे आनी सालुणी तू मते बढ़िया लगछि वीडियो करे हो चाट के ना खायला बहुत टेस्ट लागला खाय बरा आज खाया बरा टेस्टी हमरो कढ़े जा किछ बनछि एबे देखिबा ममता कोन करछि रोसई घरे एलो ममता कोन करछो मु खाइ सालिन तो देखली कस्टर्ड थोइ छि मु लेकी खाइ दउ छि कस्टर्ड हम बनि के रखाइ छि आइसक्रीम जो बारे आम एना खाई सारापर खाइबु सी खाइलाणी आउ तापर आम खाइबु आउ हौ खाओ हाँ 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 ममता डार्लिंग भी जाऊँ बढ़िया लगुच बाहर थंडा थंडा ना घर भितर पूरा गरम लगुच एसी बिना रही होनी घरे चलो एपट बाट अच्छी देखो राति के बेला साढ़े एगारटा ना साढ़े एगारटा भी पूरा दुकान बाजार सब खोला आठ भी सब पूरा गाड़ी बर्षा बर्षा प्रबल है बर्षार आम आसचु मुवि देखा चलो चलो रुह रुह पड़े आमको छाड़िए चलो चलो झील दौड़ा तमे कौट रही क्या ये गोटे बेडसीट नहीं कि मैंने गोटे कमल नहीं आस घोड़े बस ना कोल्ड ड्रिंक्स पॉपकॉर्न पाई जाइए हमें बहुत दिन पर मैंने गोटे मूवी देखा आसचु आचा भी आसी ममता डार्लिंग भी आसी एक्चुअली ममता डार्लिंग आसी आम इच्छा कर मोर गोटे पेप्सी।
ଏଇଟା ଲାର୍ଜ ପଡ଼ୁଛି ଆଉ ଗୋଟେ ଟପ୍ ତ ସ୍ମଲ୍ ତିନିଟା ନେଇଯାଅ ସ୍ମଲ୍ ତିନିଟା ନେଇଯାଅ କାହିଁକି ଏମିତି ପିଇଲା ବେଳକୁ ଅସୁବିଧା ହେଉଛି ପଳେଇଲେଣି ଭାଇ ଭଉଣୀ ଆଉ ଆମେ ଏଠି ଏବେ ଏତେ ଭିଡ଼ ରାତିରେ ଆମେ କେବେ ଭାବିନଥିଲୁ କି ରାତିରେ ଏତେ ଘରେ ଖାଇକି ଆସିକି ନା ଇଏ ଗୋଟେ ଖାଉ ଦେଖନ୍ତୁ ସାଙ୍ଗମାନେ ବହେ ପିଉଛି ଆଉ ଇଏ ଖାଉଛନ୍ତି ବହେ ଲିଟର ରିଫିଲ୍ ମୋ ବି ଏଥିରେ କୋଲ୍ଡ ଡ୍ରିଙ୍କ୍ ସେ ଆଉ ପପକର୍ନ ଖାଉଛି ସାଙ୍ଗମାନେ 3:30 ରାତି ହେଲାଣି ଆମେ ବୁଲୁଛୁ 3:30 ବର୍ଷା ହେଉଛି ଦେଖିଏ ପୁଣି ପପକର୍ନକୁ ମାନେ ଦୁଇ ଥର ଅନଲିମିଟେଡ୍ ଆମେ ପୁରା ମଗେଇ ଦେଇଥିଲୁ ମାନେ ଯେତେ ଖାଇପାରିବ ଗୋଟେ ପ୍ୟାକେଟ୍ ଖାଇକି ଆଉ ଗୋଟେ ପ୍ୟାକେଟ୍ ପୁରା ନେଇକି ଆସି ଦେଖନ୍ତୁ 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 ମୋ ଗାଡ଼ି କୁଆଡ଼େ ଗଲା କୁଆଡ଼େ ପଳାଉଛ 3:30 ରାତିରେ ଆମକୁ ଛାଡ଼ିକି ବର୍ଷା ହେଉଛି କାଇଁ ମୁଁ ଛାଡ଼ିକି ପଳେଇ ଆସିଲ 3:30 ରାତି ଯାଇ ମୁଭି ଦେଖି ମାନେ 3:30 ମୁଭି ସରିଲେ ଆମେ ଏବେ ଘରକୁ ଯାଉଛୁ ସବୁ ସବୁ 4:00 ହବ ମାନେ ଆମେ ଆଇଲା ବେଳ ଠାରୁ ସେ 3-4 ଘଣ୍ଟା ବର୍ଷା ହଉଛି ଆସିଗଲୁ ଏବେ ହେଇଗଲାଣି କେତେଟା ଟାଇମ ଦେଖିବା ଟିକେ ହେଇଲୁ ଆଜ୍ଞା ଡ୍ରେସ୍ ପଟା ଓଲୁ ଓଲୁ ସବୁ ସବୁ 4:00 ଆଉ 4:30 ହଉ ଚାଲ ଲାଇଟ୍ ବନ୍ଦ କର ଚାଲ ସମସ୍ତଙ୍କୁ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ କହିଦିଅ ଗୁଡ୍ ନାଇଟ୍ କହିଦିଅ ଗୁଡ୍ ନାଇଟ୍ କହିଦିଅ ଗୁଡ୍ ନାଇଟ୍ ସ୍ୱିଟ୍ ଡ୍ରିମ୍ସ ବାଏ